ଅଶୀ ଦଶକରେ ହୋଇଥିବା ଗନ୍ଥମାର୍ଦ୍ଦନ ଆନ୍ଦୋଳନ ସାରା ଦେଶର ଏକ ଐତିହାସିକ ଆନ୍ଦୋଳନ। ଏହି ଆନ୍ଦୋଳନର ଚାପରେ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇ ଖଣି ଖୋଲିବା ଲିଜ୍କୁ ବାତିଲ କରିଥିଲେ। ସଦାସର୍ବଦା ଲୋକମାନେ ଗନ୍ଧମାର୍ଦ୍ଦନ ପାହାଡ଼କୁ ବଞ୍ଚାଇବା ପାଇଁ ସଂକଳ୍ପବଦ୍ଧ, ତେଣୁ ସେମାନେ ପ୍ରତିବର୍ଷ ଜାନୁଆରୀ ଏକ ତାରିଖ ଦିନ ଏକ ସଂକଳ୍ପ ସମାବେଶ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆହ୍ୱାନରେ କରିଆସିଛନ୍ତି। ମୁଖ୍ୟତଃ ଯେନ୍ ଗଲା 80 ଦଶକରେ ଯେନ୍ ଗୋଟେ ଆନ୍ଦୋଳନ ପ୍ରତିଷ୍ଠା ହେଇଥିଲା, ଏଇନା ଯେନ୍ ବାଲ୍କୋ ବିରୋଧରେ ଗୋଟେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆନ୍ଦୋଳନ କରାଯାଇଥିଲା, ତାର ଆଜି 30ତମ ମାନେ ବାର୍ଷିକ ସମାବେଶ। ଏ ସମାବେଶରେ ଫେର୍ ମାନେ ଲୋକଙ୍କୁ ଗୋଟେ ଚେତାଇ ଦେବାର୍ ଲାଗି ମାନେ ଜାଗୃତ କରବାର୍ ଲାଗି ସରକାରକେ ଚେତାବନୀ ଦେବାର୍ ଲାଗି ଗୋଟେ ସମାବେଶ କରାଯାଏସି। ଜାନୁଆରୀ 1 ତାରିଖ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ପ୍ରତିଷ୍ଠା ଦିବସ ଥିଲା। ଅତୀତର ଇତିହାସ କହୁଛେ 1983 ମସିହାରେ ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଖଣି ପ୍ରକଳ୍ପ ଲାଗି ରାଜ୍ୟ କେନ୍ଦ୍ର ସରକାର ବାଲ୍କୋ କମ୍ପାନୀକୁ ଖଣିପଟ୍ଟା ପ୍ରଦାନ କରିଥିଲେ। ଗନ୍ଧମାର୍ଦ୍ଦନରେ ଖଣି ପ୍ରକଳ୍ପ ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ପରିବେଶ, ଗନ୍ଧମାର୍ଦ୍ଦନ ପାହାଡ଼ରୁ ନିର୍ଗତ 22ଟି ଚିରସ୍ରୋତା ଝରଣା, ଗନ୍ଧମାର୍ଦ୍ଦନ ପାହାଡ଼ରୁ ନିର୍ଗତ ଅଙ୍ଗ ସୁକ୍ତିଲ ନଦୀ, ଗନ୍ଧମାର୍ଦ୍ଦନ ପାହାଡ଼ର ଦୁର୍ଲଭ ବନୌଷଧି, ଗନ୍ଧମାର୍ଦ୍ଦନ ପାହାଡ଼ର ନୃସିଂହନାଥ ହରିଶଙ୍କର ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଗନ୍ଧମାର୍ଦ୍ଦନ ପାହାଡ଼ର ଐତିହାସିକ ପୃଷ୍ଠଭୂମି ବୌଦ୍ଧ ବିଶ୍ୱବିଦ୍ୟାଳୟ, ଏସବୁ ଧ୍ୱଂସ ପାଇଯିବା। ସେଥିଲାଗି ଅତୀତରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ବାଲ୍କୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓର ଐତିହାସିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଏହାର ପ୍ରେରଣାକୁ ନେଇକରି ବିଭିନ୍ନ ଆନ୍ଦୋଳନ ଗଢ଼ି ଉଠିଛି। ଏ ଆନ୍ଦୋଳନ ପ୍ରେରଣା ପାଇଥିଲା ଚିପକୋ ମୁମେଣ୍ଟ, ଆଉ ଏନର୍ ଆନ୍ଦୋଳନରୁ ପ୍ରେରଣା ପାଇକରି ଆଜି କାଶୀପୁର ଆନ୍ଦୋଳନ କୁହନ୍, ଏ ଖଣିଭିତ୍ତିକ ଆନ୍ଦୋଳନକୁ ବିରୋଧ କରବାରଟା, ଇଏ ଯେନ୍ ନିୟମଗିରିର ଯେନ୍ଟାକି ସାରା ବିଶ୍ୱକୁ ଦୋହଳେଇ ଦେଇଥିଲା, ଏବେ ଯେନ୍ଟା ଜିତିକିରି ଆଦିବାସୀମାନଙ୍କର ଗୋଟେ ବିଜୟ ହେଇଛେ, ଆଂଶିକ ବିଜୟ ବୋଲି ଆମେ ତ ଧରୁଛୁ, ତଥାପି ଲୋକେ ବିଜୟ ବୋଲିକି କହେସନ୍। ସେହି ଆନ୍ଦୋଳନ ବି ଏହାର ପ୍ରେରଣା ନେଇକରି ହିଁ ଆନ୍ଦୋଳନକୁ ସେଇଠି ସଂଗଠିତ କରାଯାଇଥିଲା। ଫେର୍ ଗୋଟେ ଯଦି କର୍ପୋରେଟ୍କେ ଗନ୍ଧମାର୍ଦ୍ଦନକେ ଦେଇନେବା ତାହେଲେ କି କେନ୍ତା ପ୍ରକାରର ଲଢ଼େଇ ହେବା? ଲଢ଼େଇ ତ ଲୋକମାନଙ୍କର ଲଢ଼େଇ, ସେଟା କେନ୍ ପ୍ରକାର ଲଢ଼େଇ ଲଢ଼ବେ ସେଟା ଲୋକମାନେ ସେତେବେଳେ ସ୍ଥିର କରସନ୍। କିନ୍ତୁ ଆଜି ତ ତାର ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ବଞ୍ଚିକରି ଅଛେ, ଲଢ଼ବା ଆର୍ ସେ ଯେକୌଣସି କମ୍ପାନୀ ବି ଆସୁ ତାର ସାମ୍ନା କରବା ଏତିକି ତାକତ ରଖିକରି ଅଛେ ଆଜିକା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ମୁଁ ଅନୁରୋଧ କରିବି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଯେ ଗନ୍ଧମାର୍ଦ୍ଦନ ପରି ଏକ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବେ ଆଉ ସମସ୍ତେ ସହଯୋଗ କରିବେ। ମୁଁ ସରୋଜ କୁମାର ସୁନା, ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ଦେଶରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।